ପିତାମାତା ମାନେ ଶୁଣନ୍ତୁ, ପିଲାଟିକୁ ଶିକ୍ଷା ଦେବା ସହିତ ସଂସ୍କାର ଦିଅନ୍ତୁ, ଧନ ଦେବା ସହିତ କିଛି ଧର୍ମ ଦିଅନ୍ତୁ, ଆଉ ଘରଟିଏ ଦେବା ସହିତ ଘରେ କେମିତି ସୁଖ ଶାନ୍ତିରେ ରୁହାଯାଏ ସେ କଥାଟି ମଧ୍ୟ ଶିଖେଇ ଦିଅନ୍ତୁ। କାରଣ ଘର ଦ୍ୱାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଥିବ, କିନ୍ତୁ ଶାନ୍ତି ନଥିବ, ରାତିରେ ନିଦ ନଥିବ, ଆଉ ଏସବୁଥିରେ କିଛି ମାନେ। ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏ କାନ୍ଥରେ ଏମିତି କିଛି ଲେଖ ଯାହାକୁ ଦେଖିଲେ ଦୁଃଖ ସମୟରେ ଖୁସି ଲାଗିବ ଆଉ ଖୁସି ସମୟରେ ଦୁଃଖ ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏହି ସମୟ ରହିବନି, ଚାଲିଯିବ। ନିଜର ହସ୍ତରେଖା ଦେଖି ଭବିଷ୍ୟତ ଆକଳନ କରନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତିର ଜନ୍ମରୁ ହାତ ନଥାଏ ତାର କ'ଣ ଭବିଷ୍ୟତ ନଥାଏ? ତେଣୁ ନିଜର କର୍ମ ଉପରେ ଭରସା ରଖନ୍ତୁ, ଭାଗ୍ୟ ଉପରେ ନୁହେଁ। ଚାରି ଧାମ ପୁରୀ, ରାମେଶ୍ୱର, ଦ୍ୱାରିକା ଆଉ ବଦ୍ରୀନାଥ। ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଚାରି ଶତ୍ରୁ କାମ, କ୍ରୋଧ, ଲୋଭ ଆଉ ମୋହ। ଚାରି ବେଦ ଋକ୍, ସାମ, ଯଜୁର୍ ଆଉ ଅଥର୍ବ। ଚାରି ନୀତି ସାମ, ଦାମ, ତିନୋଟି ଜିନିଷକୁ ବହୁତ ଭାବିକି ଦିଅନ୍ତୁ, ଉପଦେଶ, ଉତ୍ତର ଆଉ ଉଦ୍ଧାର। ତିନୋଟି ଜିନିଷ ସର୍ବଦା କଷ୍ଟ ଦିଏ, ସ୍ମୃତି, ପ୍ରତାରଣା ବା ଛଳନା ଆଉ ଦାରିଦ୍ରତା। ତିନୋଟି ଜିନିଷ କର ନାହିଁ, ଗର୍ବ, ଅହଙ୍କାର, ଆଶା ଓ ଅପମାନ। ତିନୋଟି ଜିନିଷ ଚୋରି କରି ହେବ ନାହିଁ, ଚରିତ୍ର, ଜ୍ଞାନ ଆଉ କୌଶଳ। ଯଦି ଆପଣ ଠିକ୍ ମାର୍ଗରେ ଅଛନ୍ତି, ସଚ୍ଚୋଟ ମାର୍ଗରେ ଅଛନ୍ତି, ତଥାପି ଆପଣଙ୍କୁ ସଚ୍ଚୋଟ ଦ୍ୱାରା ପ୍ରମାଣ ଦେବା ପାଇଁ ପଡ଼ୁଛି, ତେବେ ଦିଅନ୍ତୁ ନାହିଁ, କାରଣ ସେ ପ୍ରମାଣ ତ ସମୟ ଦେଇଦେବ। ତୁମ କର୍ମ ମଧ୍ୟ ସେ ପ୍ରମାଣ ଦିନେ ନା ଦିନେ ଦେଇଦେବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଜୀବନଟା ଏତେ ସହଜ ହୋଇନଥାଏ, ତାକୁ ସହଜ କରିବାକୁ ପଡ଼ିଥାଏ। ଏଠି ତ ଭଗବାନ ଶ୍ରୀକୃଷ୍ଣ ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଛି, ଆଉ ଆମେ ତ ସାମାନ୍ୟ ମନୁଷ୍ୟ ମାତ୍ର। କେବେ ବି ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ପାଦ ତଳର ଦୁବ ଘାସ ହିଁ ପୂଜା ପାଇଥାଏ, ମୁଣ୍ଡ ଉପରେ ଥିବା ତାଳ ଗଛ ନୁହେଁ। ଯିଏ ଭୁଲ ନ କରି ମଧ୍ୟ ନିଜ ଆଡ଼ୁ ଆସି କ୍ଷମା ମାଗିଥାଏ ଆଉ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିଥାଏ, ସେଭଳି ଲୋକକୁ କେବେ ହେଲେ ହରାନ୍ତୁ ନାହିଁ, କାରଣ ସମ୍ପର୍କର ମୂଲ୍ୟ ସେ ହିଁ ବେଶୀ ବୁଝିଥାଏ।